ଯଦି ଆପଣଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ବାଛିବାକୁ ପଡ଼େ, ତେବେ ଆପଣ ଏମାନଙ୍କ ମଧ୍ୟରୁ କାହାକୁ ବାଛିବେ? ରାଣୀ ପଣ୍ଡାକୁ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କ ଜିଲ୍ଲାର ନାଁଟି କହିବେ? ଆଜ୍ଞା, କୁହନ୍ତୁ। ସାର୍, ଆପଣଙ୍କ ଜିଲ୍ଲାର ନାଁଟି କହିବେ? କଟକ। ସାର୍, କ'ଣ ଆପଣ ଓଡ଼ିଶା ସରକାରଙ୍କ ରାସନ କାର୍ଡ଼ ସ୍କିମ୍ ଆପଣ ପାଇଛନ୍ତି କି? ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ସାର୍? ହଁ, ଅଛି ରାସନ କାର୍ଡ଼। ବର୍ତ୍ତମାନ ନବୀନ ସରକାରଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ? ଏହି ସରକାର ଚାଲୁ ରହିବା ଉଚିତ ନା ଆପଣ ଏଥର ଅନ୍ୟ କୌଣସି ସରକାର ଚାହୁଁଛନ୍ତି? ନବୀନ ସରକାର ରହିବା ଦରକାର ନା ଆଉ କିଏ ରହିବା ଦରକାର? ଆଜ୍ଞା। ନବୀନ ସରକାର ତ ରହିଲେଣି 20 ବର୍ଷ ହେଲା, ଆଉ ବଦଳେଇ ଦେବା ଦରକାର। ଯଦି ସାର୍, ବଦଳାଇବା ଦରକାର ଆପଣ କହୁଛନ୍ତି। ଆଉ ଜଣେ କ'ଣ ଏକଛତ୍ରବାଦୀ ଶାସନ କରିବ କି? ଯଦି ଆପଣଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ବାଛିବାକୁ ପଡ଼େ, ତେବେ ଆପଣ ଏମାନଙ୍କ ମଧ୍ୟରୁ କାହାକୁ ବାଛିବେ? କାହା କାହା କିଏ? ଯେମିତିକି କିଏ? ସାର୍, ଅପସନ୍ ଦିଅ। ସାର୍, ଅପସନରେ ରହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭି କେ ପାଣ୍ଡିଆନ, ବବି ଦାସ, ଅପରାଜିତା ଷଡ଼ଙ୍ଗୀ। ନହେଲେ ଆପଣଙ୍କ ତରଫରୁ ଆପଣ କିଛି ନାଁ ସଜେଷ୍ଟ କରିପାରିବେ। ଆଜ୍ଞା? କ'ଣ କହିଲେ? ଆଉ ଥରେ କହିବେ ଚାରି ଜଣଙ୍କ ନାଁ? ସାର୍, ଧର୍ମେନ୍ଦ୍ର ପ୍ରଧାନ, ଭି କେ ପାଣ୍ଡିଆନ, ବବି ଦାସ, ଅପରାଜିତା ଷଡ଼ଙ୍ଗୀ, ନା ଆପଣଙ୍କ ତରଫରୁ ଅଲଗା ନାଁ ମଧ୍ୟ କହିପାରିବେ। ରାଣୀ ପଣ୍ଡାକୁ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସେ ତ ସମାଜ ସେବା ଆଜ୍ଞା? କରୁଥିବ। ରାଣୀ ପଣ୍ଡାକୁ କରନ୍ତୁ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଠିକ୍ ଅଛି ସାର୍। ମୁଁ ଜାଣିଛି କି ସେ କୋଉ ପାର୍ଟିରେ ଅଛନ୍ତି? ସେ ଲୋକଙ୍କ ସେବା କରୁଛି ନା, ସମାଜ ସେବା କରୁଛି। ତାକୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଠିକ୍ ଅଛି ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ ସାର୍। ଧନ୍ୟବାଦ।